ପାରାଦ୍ୱୀପରେ ଅଭାବନୀୟ ଘଟଣା ଘଟିଛି। ପାରାଦ୍ୱୀପ ସମୁଦ୍ର କୂଳରେ ଛୁରାମାଡ଼ ଯୋଗୁଁ 4 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ତେବେ ସେମାନେ ପାରାଦ୍ୱୀପ ପୋର୍ଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତନାଘନା ଜାରି ରଖିଛି। ତେବେ ଛୁରାମାଡ଼ କରିଥିବା ଯୁବକ ଜଣକ ଫେରାର ଥିବା ଜଣାପଡ଼ିଛି। ଆଉଥରେ କହି ରଖୁଛୁ, ପାରାଦ୍ୱୀପରେ ଅଭାବନୀୟ ଘଟଣା ଘଟିଛି। ପାରାଦ୍ୱୀପ ସମୁଦ୍ର କୂଳରେ ଛୁରାମାଡ଼ ଯୋଗୁଁ 4 ଜଣ ଗୁରୁତର ଅବସ୍ଥାରେ ପାରାଦ୍ୱୀପ ପୋର୍ଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୁଲିସ ତନାଘନା କରୁଥିବା ବେଳେ ଛୁରାମାଡ଼ କରିଥିବା ଅଭିଯୁକ୍ତ ଏବେ ଫେରାର ରହିଛି।